ବୈଷ୍ଣବଦଲି ପୀଠକୁ ରୋମାଞ୍ଚକର ଯାତ୍ରା। ରହସ୍ୟମୟ ଗୁମ୍ଫାରେ କ'ଣ ରହିଛି ରହସ୍ୟ? ରାତି ସମୟରେ ଶୁଭେ ଘୁଙ୍ଗୁର ଏବଂ ପାଉଁଜି ଶବ୍ଦ। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅଧୀନ ରାଜକିଶୋରପୁର ଅଞ୍ଚଳରେ ଥିବା ବୈଷ୍ଣବଦଲି ପୀଠ। ଇତିହାସରୁ ଜଣାଯାଏ ଇଏ ହଜାରେ ବର୍ଷର ପୁରୁଣା ପୀଠ। ହଜାର ହଜାର ବର୍ଷ ପୂର୍ବେ ମୁନି ଋଷିମାନେ ଏହିଠାରେ ରହି ତପସ୍ୟା ଆଉ ସାଧନା କରୁଥିଲେ। ଇତିହାସରେ କୌଣସି ମୁନି ଋଷିଙ୍କ ନାମ ଉଲ୍ଲେଖ କରାଯାଇନଥିଲେ ମଧ୍ୟ ଆଖପାଖ ଲୋକ ଏବଂ ସେଠି ଅବସ୍ଥାପିତ କରୁଥିବା ସାଧୁ ଜଣଙ୍କ କହିବା ଅନୁଯାୟୀ ପାହାଡ଼ର ଶିଖରରେ ଗୋଟିଏ ଗୁମ୍ଫା ରହିଛି, ଯେଉଁ ଗୁମ୍ଫାରେ ପ୍ରାଚୀନ କାଳରେ ମୁନି ଋଷିମାନେ ରହି ତପସ୍ୟା କରୁଥିଲେ। ଏହି ସମ୍ପର୍କରେ ଅଧିକ ଜାଣିବା ପାଇଁ ଆମେ ସେହି ପାହାଡ଼ ଘେରାରେ ରହୁଥିବା ସାଧୁ ଅଯୋଧ୍ୟା ଦାସ ମହାରାଜଙ୍କ ସହିତ ଆଲୋଚନା କରିଥିଲୁ। ସେ ଜଣାଇଥିଲେ ମନ୍ଦିରର ଅଲୌକିକ ରହସ୍ୟ ସମ୍ପର୍କରେ। ପ୍ରଥମେ ପ୍ରଥମେ ଆମେ ସେହି ପାହାଡ଼ ଆଉ ଗୁମ୍ଫା ଦେଖି ଚକିତ ହୋଇପଡ଼ିଥିଲୁ। ସେହି ଗୁମ୍ଫାରେ ଯେହେତୁ ଯୋଗୀ ଅଯୋଧ୍ୟା ଦାସ ମହାରାଜ ରହୁଥିଲେ, ତେଣୁ ଗୁମ୍ଫା ନିକଟକୁ ଯିବା ପାଇଁ ପଥର ପାହାଚର ସାମାନ୍ୟ ବ୍ୟବସ୍ଥା ଥିଲା। ତେଣୁ ପ୍ରଥମ ଗୁମ୍ଫାକୁ ଯିବାକୁ ବିଶେଷ ଅସୁବିଧା ହୋଇନଥିଲା। ସାମାନ୍ୟ ପରିଶ୍ରମ ପରେ ଆମେ ଗୁମ୍ଫା ନିକଟରେ ପହଞ୍ଚିଥିଲୁ। ତ ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲାର ଚର୍ଚ୍ଚିତ ବୈଷ୍ଣବଦଲି ପୀଠରେ। ଏବଂ ଯେଉଁ ପୀଠ ବିଷୟରେ ପୂର୍ବରୁ ଆଲୋଚନା ହେଉଥିଲା, କାଳେ ଏଠି ଭିନ୍ନ ଭିନ୍ନ ଅନେକ ପ୍ରକାର ଗୁମ୍ଫା ରହିଛି ଏବଂ ଯେଉଁ ଗୁମ୍ଫାରେ ବିଭିନ୍ନ ପ୍ରକାର ରହସ୍ୟମୟ କଥା ରହିଛି, ରହସ୍ୟମୟ ଗାଥା ରହିଛି। ଏବଂ କେବଳ ଏତିକି ନୁହେଁ, ବିଭିନ୍ନ ପ୍ରକାର ଶକ୍ତିପୀଠ ଅର୍ଥାତ୍ କୁହାଯାଏ, ଏଠି ବିଭିନ୍ନ ଶକ୍ତି ମଧ୍ୟ ରହିଛି ବୋଲି ଯେଉଁଭଳି ଭାବରେ ଶୁଣିବାକୁ ମିଳୁଥିଲା। ତ ବର୍ତ୍ତମାନ ସମୟରେ ଆମେ ଆସି ପହଞ୍ଚିଛୁ ଉପରକୁ, ପାଖାପାଖି 50 ମିଟର ପରେ ଗୋଟେ ମନ୍ଦିର ରହିଛି ଏବଂ ସେଠୁ 1000 ମିଟର ଉପରେ ଗୋଟେ ରହସ୍ୟମୟ ଗୁମ୍ଫା ରହିଛି। ଗୁମ୍ଫାସ୍ଥଳକୁ ଯାତ୍ରା କରିବା, ଯାତ୍ରା ପାହାଡ଼ ଉପରେ ସମ୍ପୂର୍ଣ୍ଣ ଚଢ଼ିବା ହୁଏତ କଷ୍ଟକର ହୋଇଥାଇପାରେ, କିନ୍ତୁ ତଥାପି ଆମେ ଘଟଣାସ୍ଥଳ ବା ଗୁମ୍ଫାସ୍ଥଳକୁ ଯାତ୍ରା କରିବା। କାଳ ବିଳମ୍ବ ନ କରି ଆମେ ଗୁମ୍ଫା ଭିତରକୁ ପ୍ରବେଶ କଲୁ। ଗୁମ୍ଫା ଭିତରକୁ ସଂକୀର୍ଣ୍ଣ ରାସ୍ତା ଥିଲା, ତଥାପି ଗୁମ୍ଫା ଭିତରେ ଥିବା ଐତିହ୍ୟ ସମ୍ପର୍କରେ ଜାଣିବା ପାଇଁ ଆମ ଚେଷ୍ଟା ଜାରି ରହିଥିଲା। ଗୁମ୍ଫା ଭିତରେ ଥିବା ଆମେ ପ୍ରଥମ କୋଠରୀରେ ଦେଖିବାକୁ ପାଇଥିଲୁ ମୁନି ଋଷିଙ୍କ ଫଟୋଚିତ୍ର, ଯାହା ଐତିହ୍ୟକୁ ସ୍ମରଣୀୟ କରି ରଖିଥିଲା। ଗୁମ୍ଫା ଭିତରେ ଥିବା ଦ୍ୱିତୀୟ କୋଠରୀକୁ ଯାତ୍ରା କରିଥିଲୁ, ଯେଉଁଠି ଏକ ଅଖଣ୍ଡ ଦୀପ ଲାଗିଥିଲା। ମନ୍ଦିରରେ ଥିବା ସାଧୁଙ୍କ କହିବା ଅନୁଯାୟୀ ଗତ 2012 ଡିସେମ୍ବର 12 ତାରିଖରୁ ସେହି ଅଖଣ୍ଡ ଦୀପକୁ ସେ ଜାରି ରଖିଛନ୍ତି। ସେଠି ଥିବା ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ପୁରୀ ମନ୍ଦିରରେ ଥିବା ଭଳି ଚର୍ମ ଚଟେଇ ମଧ୍ୟ ସେହି ଗୁମ୍ଫାରେ ରହୁଥିଲେ, ଯାହାକି ପୁରୀ ମନ୍ଦିର ଆଉ ଏହି ଗୁମ୍ଫାକୁ ଛାଡ଼ିଦେଲେ ଆଉ କେଉଁ ମନ୍ଦିରରେ ବି ଦେଖିବାକୁ ମିଳିନି। ତ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ପ୍ରବେଶ କରିସାରିଛୁ ବା ଗୁମ୍ଫା ଭିତରକୁ ପ୍ରବେଶ କରିପାରିଛୁ। ଏବଂ ଯାହା ଆମ ପାଖରେ ସୂଚନା ରହିଛି ଯେ ଏଠିକାର ଯେଉଁ ସାଧୁ ସନ୍ଥ ରହୁଥିଲେ ବା ସାଧୁମାନେ ରହୁଥିଲେ, ଯେଉଁ ସାଧୁ ଜଣଙ୍କ ପ୍ରତିକ୍ରିୟା ଦେଇଛନ୍ତି, ସେ ନିଜେ 2012 ଗୋଟେ ଅଖଣ୍ଡ ଦୀପ ଜାଳିଛନ୍ତି ଏବଂ କୌଣସି ପ୍ରକାର ଦେବାଦେବୀ ହୁଏତ ପୂଜା ନ ପାଉଥିଲେ ମଧ୍ୟ ଇଏ ହେଉଛି ଶୈବପୀଠ। ଏବଂ ଯେହେତୁ ବର୍ତ୍ତମାନ ସମୟରେ ଗୋଟେ ଅଖଣ୍ଡ ଦୀପ ଜାଳିଛନ୍ତି, ଯାହାର ଚିତ୍ର ମଧ୍ୟ ଆପଣଙ୍କୁ କହିବି ଦେଖିବା ପାଇଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ, ଆପଣ ଦେଖିପାରୁଥିବେ ଅଖଣ୍ଡ ଦୀପ ପାଖାପାଖି 2012 ଇଏ ସମ୍ପୂର୍ଣ୍ଣ ଭାବରେ ଚାଲୁ ରହିଛି। ଏବଂ ଆପଣ ଦେଖିପାରୁଥିବେ ଯେଉଁ ଅଖଣ୍ଡ ଦୀପ ଆପଣ ଚିତ୍ର ମାଧ୍ୟମରେ ଦେଖୁଛନ୍ତି, ଏ ପାଖାପାଖି 2012 ଇଏ ଅଖଣ୍ଡ ଦୀପ ସମ୍ପୂର୍ଣ୍ଣ ଜାରି ରହିଛି ବା ଚାଲୁ ହୋଇ ରହିଛି। ଏବଂ ଯେଉଁ ଆପଣ ଚମଚଟେଇମାନ ଦେଖୁଛନ୍ତି, ଏବଂ ଚମଚଟେଇ ମଧ୍ୟ ଯେଉଁ ଚିତ୍ରଗୁଡ଼ାକ ଦେଖୁଛନ୍ତି, ଚମଚଟେଇ କେବଳ ପୁରୀ ମନ୍ଦିରରେ ଏବଂ କେବଳ ଏ ବୈଷ୍ଣବଦଲି ପୀଠରେ ହିଁ ଦେଖିବା ପାଇଁ ମିଳେ ଏବଂ ଆଉ କେଉଁଠି ବି ଦେଖିବା ପାଇଁ ମିଳେନି ବୋଲି ଯେଉଁଭଳି ଭାବରେ ଏଠିକାର ରହୁଥିବା ସାଧୁ ସନ୍ଥମାନେ ପ୍ରତିକ୍ରିୟା ରଖିଥିଲେ। ପାହାଡ଼ର ପାଦଦେଶରେ 50 ଫୁଟ ଉପରେ ଥିବା ଗୁମ୍ଫା ତ ଦେଖିଲେ, ଏବେ ସମୟ ଆସିଲା 1000 ଫୁଟ ଉପରେ ଥିବା ରହସ୍ୟମୟ ଗୁମ୍ଫା। ଯେଉଁ ଗୁମ୍ଫାକୁ ଯିବାକୁ ଯେତିକି ଇଚ୍ଛା ହେଉଥାଏ, ଭୟ ବି ସେତିକି ଲାଗୁଥାଏ, କାହିଁକିନା ପାହାଡ଼ର ପାଦଦେଶରୁ 1000 ଫୁଟ ଉପରକୁ ଯିବା ଏତେ ସହଜ ନଥିଲା। ତଥାପି ରହସ୍ୟମୟ ଗୁମ୍ଫା ସମ୍ପର୍କରେ ଜାଣିବା ପାଇଁ ଆମ ମନର ଇଚ୍ଛା ବଢ଼ିଯାଉଥିଲା। ଆବଡ଼ା ଖାବଡ଼ା ରାସ୍ତା ସହ ପଥର ପଡ଼ିଥିବା ରାସ୍ତା ଦେଇ ଆମେ ପାହାଡ଼ ଚଢ଼ିବା ଆରମ୍ଭ କରିଥିଲୁ। ପାହାଡ଼ ଚଢ଼ିବା ପୂର୍ବରୁ ମନ୍ଦିରରେ ରହୁଥିବା ସାଧୁ ଗୁମ୍ଫା ଭିତରକୁ ନ ଯିବା ପାଇଁ ପରାମର୍ଶ ଦେଇଥିଲେ, କାହିଁକିନା ଯେହେତୁ ପାହାଡ଼ 1000 ଫୁଟ ଉପରେ ରହିଛି ଗୁମ୍ଫା, ତେଣୁ ସେହି ଗୁମ୍ଫା ଭିତରେ ଅନେକ ହିଂସ୍ର ଜନ୍ତୁ ବାସ କରିଥାନ୍ତି।
ଜଙ୍ଗଲ ଘେରରେ ଗୁମ୍ଫା ଥିବାରୁ ପୂର୍ବରୁ ସେ ଅନେକ ଥର ଜଙ୍ଗଲୀ ବରାହ, ମାଛଖିଆ ବିରାଡ଼ି, କଲରାପତ୍ରିଆ ବାଘ ଏବଂ ପକ୍ଷୀ ଜାତିର ମୟୂର ବନକୁକୁଡ଼ା ସରୀସୃପ ଭାବରେ ଅଜଗର ସର୍ପ ଅହିରାଜ ସର୍ପ ଗୋଧି ଏଭଳି ଅନେକ ପ୍ରଜାତିର ହିଂସ୍ର ଜନ୍ତୁ ସେ ଦେଖିଛନ୍ତି। ପାଖାପାଖି ହଜାର ଫୁଟ ଉପରକୁ ଆସିବା ପରେ ଆମେ ପାହାଡ଼ର ଶୀର୍ଷ ସ୍ତରରେ ପହଞ୍ଚିଛୁ। ଯେଉଁଭଳି ଭାବରେ ସାଧୁ ଜଣକ ପ୍ରତିକ୍ରିୟା ଦେଉଥିଲେ ଯେ ପାହାଡ଼ର ଶୀର୍ଷ ସ୍ତରରେ ଗୋଟେ ଗୁମ୍ଫା ରହିଛି ଏବଂ ସେହି ଗୁମ୍ଫାରେ କାଳେ ପୂର୍ବରୁ ମୁନି ଋଷିମାନେ ରହି ସାଧନା କରୁଥିଲେ ବା ଅର୍ଥାତ୍ ତପସ୍ୟା କରୁଥିଲେ। ହଜାର ବର୍ଷ ପୂର୍ବର କଥା ଯେଉଁଠି ମୁନି ଋଷିମାନେ ରହି ତପସ୍ୟା କରୁଥିଲେ। ମୋ ସହଯୋଗୀଙ୍କୁ ମଧ୍ୟ କହିବି ଚିତ୍ର ଦେଖେଇବେ। ଇଏ ହେଉଛି ସେହି ଗୁମ୍ଫା ଯେଉଁ ଗୁମ୍ଫା ଆମେ ଆପଣଙ୍କୁ ଚିତ୍ର ମାଧ୍ୟମରେ ଦେଖାଉଛୁ ଯେ ଏଠିକାର ଯେଉଁ ଗୁମ୍ଫା ରହିଛି ଏହି ଗୁମ୍ଫା ଦ୍ୱାରା ଏଠି ରହି ଯେଉଁ ମୁନି ଋଷିମାନେ ତପସ୍ୟା କରୁଥିଲେ ଏବଂ କେବଳ ଏତିକି ନୁହେଁ ଗୁମ୍ଫାରେ ବିଭିନ୍ନ ପ୍ରକାର ହିଂସ୍ର ଜନ୍ତୁ କାଳେ ବାସ କରନ୍ତି ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ସ୍ପଷ୍ଟ କରିଥିଲେ। ଯେଉଁ ମୁନି ବା ଋଷି ଜଣଙ୍କ ତଳେ ରହି ଅଛନ୍ତି ସେ ମଧ୍ୟ କହିଥିଲେ ଯେ କାଳେ ଏଠି ବିଭିନ୍ନ ପ୍ରକାର ହିଂସ୍ର ଜନ୍ତୁ ରୁହନ୍ତି ଏବଂ ଆମେ ଚେଷ୍ଟା କରିଛୁ ଗୁମ୍ଫା ଭିତରକୁ ପ୍ରବେଶ କରିବା ପାଇଁ। ଯେହେତୁ ଗୁମ୍ଫାର ରାସ୍ତା ଅତି ସଂକୀର୍ଣ୍ଣ ରହିଛି ତ ଗୁମ୍ଫା ଭିତରକୁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରବେଶ କରିବା କେଉଁଠି ନା କେଉଁଠି ଗୋଟେ ପ୍ରକାର କଷ୍ଟସାଧ୍ୟ କଥା। କିନ୍ତୁ ମୋ ସହଯୋଗୀ ଚିତ୍ର ମାଧ୍ୟମରେ ଦେଖାଉଛନ୍ତି ଗୁମ୍ଫା ଭିତରକୁ ଯେହେତୁ କ୍ୟାମେରା ରହିଛି କ୍ୟାମେରା ଆମେ ଭିତରକୁ ନେବା ପାଇଁ ଚେଷ୍ଟା କରୁଛୁ ଏବଂ ଦେଖିଲେ ମଧ୍ୟ ଆପଣ ଦୃଶ୍ୟ ଯେ ରାସ୍ତା ଅତି ସଂକୀର୍ଣ୍ଣ ରହିଛି ଏବଂ ଯେଉଁ ରାସ୍ତା ଦେଇ ଗୁମ୍ଫା ଭିତରକୁ ପ୍ରବେଶ କରିବା ଗୋଟେ ନା କେଉଁଠି ନା କେଉଁଠି ଗୋଟେ ପ୍ରକାର କଷ୍ଟସାଧ୍ୟ। ଏତିକି ନୁହେଁ ମୁନି ଋଷି ଯେଉଁ ସାଧୁ ଜଣଙ୍କ ନିମ୍ନ ଭାଗରେ ବା ମନ୍ଦିରରେ ରହି ଯେଉଁ ପ୍ରତିକ୍ରିୟା ଦେଉଥିଲେ ଯେ ଏଠି କାଳେ ବିଭିନ୍ନ ପ୍ରକାର ହିଂସ୍ର ଜନ୍ତୁ ବାସ କରନ୍ତି ଅର୍ଥାତ୍ ତାଙ୍କ କହିବା କଥା ହେଲା ପୂର୍ବରୁ ମଧ୍ୟ ସେ ବାଘର ପାଦଚିହ୍ନ ଦେଖିଛନ୍ତି ଏବଂ ବାରହା ଜଙ୍ଗଲୀ ବାରହା ମୟୂର ଏଭଳି ଅନେକ ହିଂସ୍ର ଜନ୍ତୁ ରହିଛନ୍ତି ଯାହାକୁ ସେ ନିଜ ଆଖିରେ ଦେଖିଛନ୍ତି। ରହସ୍ୟମୟ ଗୁମ୍ଫାର ଆକାର ଅତି ଛୋଟ ହୋଇଥିବାରୁ ଆମେ ଗୁମ୍ଫା ଭିତରକୁ ପ୍ରବେଶ କରିପାରିଲୁ ନାହିଁ। ଇତିହାସରୁ ଜଣାଯାଏ ଯେ ସେହି ଗୁମ୍ଫାରେ ପୂର୍ବକାଳରେ ମୁନି ଋଷିମାନେ ବସି ସାଧନା ଆଉ ତପସ୍ୟା କରୁଥିଲେ। ଶେଷରେ ପାଦଦେଶକୁ ଫେରିବା ଆରମ୍ଭ କଲୁ। ପୁଣି ଅସ୍ୱାଭାବିକ ରାସ୍ତା ଦେଇ ଆମେ 950 ଫୁଟ ତଳେ ଥିବା ଗୁମ୍ଫା ନିକଟରେ ପହଞ୍ଚିଲୁ। ମହାରାଜଙ୍କ କହିବା ଅନୁଯାୟୀ ପାହାଡ଼ ଉପରେ ଥିବା ଗୁମ୍ଫା ଅତି ଭୟଙ୍କର ଥିଲା ଏବଂ ପାଦଦେଶକୁ ଆସିବା ପରେ ସେ ଆଉ ଏକ ସନ୍ଦେହ ଦେଇଥିଲେ ଯେ ରାତି ସମୟରେ ପାହାଡ଼ ଉପରୁ ଘଣ୍ଟ ତାଳ ଏବଂ ଢୋଲର ଶବ୍ଦ ଶୁଭିଥାଏ। କେବଳ ଏତିକି ନୁହେଁ, ରାତି ସମୟରେ ବେଳେବେଳେ କୌଣସି ଏକ ଦେବୀଙ୍କ ଘୁଙ୍ଗୁର ଶବ୍ଦ ଶୁଭେ ଆଉ ସେହି ଶବ୍ଦ ସେ ଅନେକ ଥର ଶୁଣିଥିବା କହିଛନ୍ତି। ତ ସର୍ବଶେଷରେ ଆମର ଯାତ୍ରା ସରେଇ ଆମେ ପୁରା ନିମ୍ନ ଭାଗକୁ ଆସିସାରିଛୁ। ଯେଉଁ ସାଧୁ ସନ୍ତ ଅଛନ୍ତି ତାଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ ଅୟୋଧ୍ୟା ଦାସ ଏବଂ ତାଙ୍କ ପ୍ରତିକ୍ରିୟା ଅନୁଯାୟୀ ଏଠି ବେଳେବେଳେ ରାତ୍ରି ସମୟରେ କିଛି ଶବ୍ଦ ଶୁଭେ ଅର୍ଥାତ୍ ଘଣ୍ଟସ୍ଥଳୀ ଅର୍ଥାତ୍ ଢୋଲ ମୃଦଙ୍ଗ ଏଭଳି ଶବ୍ଦ ଶୁଭେ। କେବଳ ଏତିକି ନୁହେଁ, ମାଆଙ୍କ ମଧ୍ୟ ଘୁଙ୍ଗୁର ଶବ୍ଦ ଶୁଭୁଥିବାର ମଧ୍ୟ ଯାହା ମଧ୍ୟ ସେ ପ୍ରତିକ୍ରିୟା ଦେଉଥିଲେ। ତ ସେ ନିଜେ ମଧ୍ୟ କହିଛନ୍ତି ବେଳେ ଶୋଇଥିବା ଗୋଟେ ଦିନ ଶୋଇଥିବା ବେଳେ ହଠାତ୍ ମାଆ ଏହି ସିଡ଼ି ଦେଇ ଚଢ଼ିଯିବା ବେଳେ ହଠାତ୍ ତାଙ୍କୁ ଗୋଟେ ପ୍ରକାର ପାଉଁଜି ଶବ୍ଦ ଶୁଭିଥିଲା। ସେତେବେଳେ ମଧ୍ୟ ସେ କହିଥିଲେ ମାଆ ଆସିଲେଣୁ ତ ଆସିଯା, ସେତେବେଳେ ସେହି ଶବ୍ଦ ବନ୍ଦ ହୋଇଯାଇଥିଲା। ତ ନିଶ୍ଚିତ ଭାବରେ ମନ୍ଦିରରେ କେଉଁଠି ନା କେଉଁଠି ଗୋଟେ ପ୍ରକାର ଅଲୌକିକ ରହସ୍ୟ ଅଲୌକିକ ଶକ୍ତି ରହିଛି। ଦିଗ ପହଣ୍ଡିଠାରୁ ଅନେକ ଦୂର ହୋଇଥିବା ଯୋଗୁଁ ଆମେ ସେହି ସ୍ଥାନରେ ପହଞ୍ଚିବା ବେଳକୁ ହିଁ ସନ୍ଧ୍ୟା ହୋଇସାରିଥିଲା। ୟା ଭିତରେ ଆମର ଅନେକ ସମୟର ଯାତ୍ରା ସରୁ ସରୁ ରାତି ହେବାକୁ ଆଉ କିଛି ସମୟ ବାକି ରହିଥିଲା, ତେଣୁ କାଳ ବିଳମ୍ବ ନକରି ଆମେ ପ୍ରତ୍ୟାବର୍ତ୍ତନ କଲୁ।